ଚାଷୀ ଏ ପ୍ରଶ୍ନ କରିବ, ସରକାର ଆମକୁ ଭୁଆଁ ବୁଲେଇ ଦେଲେ କି ଆମକୁ ଭୋଟ ନେଇଗଲେ, କାଳିଆ ଯୋଜନା 10,000 ମିଳିବ କହିକି 10ରୁ 4କୁ ଖସି ଆସିଲେ, ଏବେ ପୁଣି ତାର ବଜେଟ ଆହୁରି କମିଗଲା, ଆଗକୁ 4.2କୁ ଖସି ଆସିବ କି ଆହୁରି କ'ଣ ହେବ ସେ କଥାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିବ, ତାର କ'ଣ ଜବାବ ରଖିବେ ଆପଣ? ନା ନା ଶୁଣନ୍ତୁ, କେବେ ବି କୌଣସି କୃଷକ ଏଇ ପ୍ରଶ୍ନ ଉଠାଇବ ନାହିଁ ଯେ ସରକାର ତାଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି, କାରଣ କୃଷକମାନେ ହିଁ ଜାଣିଛନ୍ତି ଯେ ଏଇ ସରକାର ଅମଳରେ ହିଁ କୃଷକମାନଙ୍କର ବିକାଶ ପାଇଁ, ତୃଣମୂଳ ସ୍ତରରେ ସେମାନଙ୍କର ବିକାଶ ପାଇଁ, ବିଶେଷ କରି କ୍ଷୁଦ୍ର ଚାଷୀ ନାମମାତ୍ର ଚାଷୀମାନଙ୍କର ବିକାଶ ପାଇଁ ମଧ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଆଚ୍ଛା, ଆପଣ ଯଦି କହୁଛନ୍ତି ଯେ କୃଷିରେ ବଜେଟ୍ କମିଗଲା, ତା'ର ଆମାଉଣ୍ଟ କମିଗଲା, ବ୍ୟୟବରାଦ କମିଗଲା, ତାହେଲେ କେଉଁ ବିଭାଗରେ ବଜେଟ୍ର ଅଧିକା ପରିମାଣ ଲାଗି ଦିଆହେଇଛି ସେଇଟା ଟିକେ ଦୟାକରି ଆପଣ କହିବେ କି? ଆପଣଙ୍କୁ ମୋର ସେଇ ପ୍ରଶ୍ନ, କେଉଁ ବିଭାଗକୁ ଅଧିକା ଅର୍ଥ ପ୍ରଦାନ କରାହେଇଛି? ଯେଉଁ ଅର୍ଥ ଭିତ୍ତିଭୂମି ଦେଇଛନ୍ତି, କୃଷି ବିଭାଗ ଦେଇଛନ୍ତି, କେଉଁ ବିଭାଗକୁ ଅଧିକା ଅର୍ଥ ପ୍ରଦାନ କରାହେଇଛି? ସ୍ୱାସ୍ଥ୍ୟ ଦେଇଛନ୍ତି, ଭିତ୍ତିଭୂମି ପାଇଁ ଦେଇଛନ୍ତି, ହେଲା ନାଇଁ ଯେଉଁଥିପାଇଁ ବି ଦିଅନ୍ତୁ, କୃଷିଟା କୃଷି ଅନ୍ୟ ପାଇଁ ଦିଅନ୍ତୁ, ମନା ନାହିଁ ବଢ଼ୁ, କିନ୍ତୁ କୃଷି ଆପଣ ଭଲ ଭାବରେ ଜାଣିଛନ୍ତି ଆମ ରାଜ୍ୟ କୃଷି ପ୍ରଧାନ ରାଜ୍ୟ, ଆମ ରାଜ୍ୟର 70% ଲୋକ କୃଷି ଉପରେ ନିର୍ଭରଶୀଳ, ଅନ୍ୟ ବିଭାଗରେ ବଢ଼ିଲା ତା ଅର୍ଥ ନୁହେଁ ଯେ କୃଷି ବିଭାଗରୁ କାଟିକି ଅନ୍ୟ ବିଭାଗରେ ବଢ଼େଇବେ। ଶୁଣନ୍ତୁ, ଆମର ରାଜ୍ୟ 70ରୁ 80% କୃଷକ, ସେମାନଙ୍କର ସ୍ୱାସ୍ଥ୍ୟ ରକ୍ଷାର ଆବଶ୍ୟକତା, ସ୍ୱଚ୍ଛତାର ଆବଶ୍ୟକତା, ସିଏ ମଧ୍ୟ ବହୁତ ଜରୁରୀ। ଜୀବନ ସର୍ବପ୍ରଥମେ ରହିଲା ଜୀବନ, ଜୀବନ ପରେ ଜୀବିକା, ତେଣୁ ସ୍ୱାସ୍ଥ୍ୟକୁ ଯଦି ଅଧିକା ଅର୍ଥ ଯାଇଛି, ଏଥିରେ ଆପଣଙ୍କର କିଛି ଅଭିଯୋଗ କରିବାର ଅଛି କି?